বহু চর্চিত চরা মরম চলান ঘটনার তদন্ত ভার ক্রাইমব্রাঞ্চ হাতের তদন্তপ্রাই বারিপদে পঁচিলে ক্রাইমব্রাঞ্চ অধিকারী বহু চর্চিত বেটনটি তহসিলর পূর্বতন তহসিলদার অনিশা দাস ও মুরুম মাফিয়া মধ্যে বটিমগা অভিযোগ অডিও ভাইরা হওয়া পরে ঘটনাটি আসছিল সামনাক এই ঘটনা প্রথমে বৈশিঙ্গা থানার অভিযোগ হয়েছিল এনে দায়ের লিখিত অভিযোগ ভিত্তি বৈশিঙ্গা থানা পুলিশ তৎকালীন তহসিলদার অনিশা দাসযোগী জনক গিরফ করে কোর্ট চালান করেছিল ତେବେ ଏହି ଘଟଣାକୁ ବିଜେପି ଇସୁ କରି ଆନ୍ଦୋଳନ କରି ଆରମ୍ଭ କରିଥିବାରୁ ବେତନଟି ତହସିଲଦାର ଅନୀଷାଙ୍କୁ ରାତି ଅଧିଆ କଳାହାଣ୍ଡି ଡେପୁଟି କଲେକ୍ଟର ଭାବେ ବଦଳି କରାଯାଇଥିବା ବେଳେ ପରେ ନିଲମ୍ବନ କରିଥିଲେ ସରକାର ତେବେ ମରୁମ୍ ମାଫିଆଙ୍କୁ ସହଯୋଗ ଜରିଆରେ ବୋଟି ମାଗିବା ସହ ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ହେବା ପରେ ତାଙ୍କୁ ଗିରଫ ଦାବିରେ ଜିଲ୍ଲା ବିଜେପି ସଭାପତି ପୂର୍ବତନ ବିଧାୟକ କାନ୍ଦ୍ରା ସରେନେଙ୍କ ନେତୃତ୍ୱରେ ବଡ଼ସାହି ବିଧାୟକ ସନାତନ ବିଜୁଳି ବାରିପଦା ବିଧାୟକ ପ୍ରକାଶ ସୋରେନ୍ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ଏବଂ ବାଜପା କର୍ମଚାରୀମାନେ ବୈସିଙ୍ଗା ଥାନା ସମ୍ମୁଖରେ ତିନି ଦିନ ଧରି ଧାରଣାରେ ବସିଥିଲେ ତେବେ ଗତକାଲି ସନ୍ଧ୍ୟାରେ କ୍ରାଇମ୍ବ୍ରାଞ୍ଚ ବିଭାଗର ତିନି ଜଣିଆ ଟିମ୍ ବାରିପଦା ଆରକ୍ଷୀ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ସହ ଚର୍ଚ୍ଚିତ ଚରାମରୁମ୍ ଚଳନ ଘଟଣାର ଆଜି ତଦନ୍ତ ଆରମ୍ଭ କରିଛନ୍ତି ଏହି ତଦନ୍ତରେ ବୈସିଙ୍ଗା ବେତନଟି ପୋଲିସ ସହଯୋଗ କରୁଥିବା ବେଳେ ଅଭିଯୋଗକାରୀଙ୍କୁ ଆଜି କ୍ରାଇମ୍ବ୍ରାଞ୍ଚ ଜେରା କରିବା ସହ ଅନେକ ଦସ୍ତାବିଜ୍ ନିଜ ଅକ୍ତିଆରକୁ ନେଇଛି ସମସ୍ତ ପ୍ରକ୍ରିୟା ସମସ୍ତ ତଦନ୍ତ ପ୍ରକ୍ରିୟା ଚାଲୁଥିବାରୁ କ୍ରାଇମ୍ବ୍ରାଞ୍ଚ କିମ୍ବା ମୟୂରଭଞ୍ଜ ଜିଲ୍ଲା ପୋଲିସ କୌଣସି ପ୍ରତିକ୍ରିୟା ଗଣମାଧ୍ୟମକୁ ଦେଇନାହାନ୍ତି ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର